ମୋ ସହିତ ଆଜି ସମସ୍ତେ ମୁଁ ଯେମିତି ଅଭିନୟ କରି ତମମାନେ ମୋତେ ସେମିତି ଅଭିନୟ କରି ଗୋଟେ ସୁନ୍ଦର ଗୀତ ଗାଇବା ଆମେ ଆଜି ହେଲା ଗୀତ ଗାଇବା ଆଉ ପାଠ ବି ପଢ଼ିବା ଠିକ ଅଛି। ବଣି ଚଢ଼େଇ ରେ ବଣି ଚଢ଼େଇ ଚଢ଼େଇ ରେ ବଣି ଚଢ଼େଇ ଖେଳିବୁ ସଙ୍ଗେ ମୋର ଖେଳିବୁ ସଙ୍ଗେ ମୋର ପିଇବାକୁ ଦେବି ପଇଡ଼ ପାଣି ପିଇବାକୁ ଦେବି ପଇଡ଼ ପାଣି ଖାଇବାକୁ ଦେବି ସର ଖାଇବାକୁ ଦେବି ସର ପାଚିଲା କଦଳୀ ଆମ୍ବ ଜାମ କୋଳି ପାଚିଲା କଦଳୀ ଆମ୍ବ ଜାମ କୋଳି ସବୁ ପ୍ରକାର ଫଳ ଖାଇକି ସୁଖରେ ରହିବୁ ଖାଇକି ସୁଖେ ରହିବୁ ମୋ ପାଶେ ଖାଇ ପିଇ ରହିବୁ ସୁଖ ମୋ ପାଶେ ଖେଳିବୁ ଦୋଳିରେ ଖେଳ ଖେଳିବୁ ଦୋଳିରେ ଖେଳ କରିବୁନି ମନା ସତ ମୁଁ କହୁଛି କରିବୁନି ମନା ସତ ମୁଁ କହୁଛି ମନ ଦୁଃଖ ହବ ମୋର ମନ ଦୁଃଖ ହବ ମୋର ମୁନା କଥା ଶୁଣି କହିଲା ଜୀବଣୀ ମୁନା କଥା ଶୁଣି କହିଲା ଜୀବଣୀ ଆଜିଠାରୁ ସାଙ୍ଗ ମୋର ଆଜିଠାରୁ ସାଙ୍ଗ ମୋର ଠିକ ଅଛି। ମୁଁ ଏଇ ଗୀତ ମଧ୍ୟରେ ତମମାନଙ୍କୁ ମତେ ପ୍ରଶ୍ନ ପଚାରି ହେଲା ଠିକ ଅଛି ବସ ହେଲେ ହେଲା ଆମେ କୋଉ ଚଢ଼େଇ ବସିଲେ ଆମେ ଗୀତଟି ଗାଇଲେ ଆଉ ଆଉ କେତେ କେତେ ପ୍ରକାର ତମେ ଚଢ଼େଇ ଦେଖିଛ କି ନାଇଁ ତମ ଗାଁରେ କଣ କଣ ଚଢ଼େଇ ସବୁ ଦେଖିଛ କାହିଁକି ठीक अच्छे कौन पियब दे बोले कहला तू पानी ना हमें कोड पानी पियो केबे हां ठीक अच्छे देह के हित सेटा हला आउ कोन मु आज आउ प्रश्न लिखुछी हला को चढ़ेइरो काई कला रंग चढ़ेइरो हला जो चढ़ेइरो रंग कला जेकोन से गोटे चढ़ेइर नाम तमे को कोइली वेरी गुड तापे करि माथ्यो आउ देखिया हळदिया रंगर पक्षी के देखि तो हळदिया रंगर पक्षी हां काई हां वेरी गुड हळदी बसंत हला कोन ठीक अछि हमें देवे पाठ पढ़िया आज गीत गीत थाओ है ना उठा समय